ତୁମେ ଜାଣିଛ ଅପକୃତ ଭଗ୍ନାଶକୁ ଆମେ ମିଶ୍ର ଭଗ୍ନାଥରେ ପରିଣତ କରିପାରିବା। ଅପକୃତ ଭଗ୍ନାଶ କ'ଣ ନା, ଯାହାର ଲବଟା ବଡ଼ ହରଡ଼ା ସାନ ହେଉଥିବ ତାକୁ ଆମେ ଅପକୃତ ଭଗ୍ନାଶ ବୋଲି କହିବା। ଦେଖ ଏଠି ତୁମର ଯେତେ ଏକ୍ଜାମ୍ପଲ୍ ଦିଆହେଇଛି, ଫାର୍ଷ୍ଟ ବିଟ୍ ଦେଖ ଦେଲା 1/7/8 ଆଉ ହେଲା 39/10। ତା'ମାନେ କ'ଣ କହୁଛି, ଏଇ ଦୁଇଟା ଭିତରେ ତୁମେ ତୁଳନା କର, ମାନେ କିଏ ବଡ଼ କିଏ ସାନ। ଏଇଟା ହେଲା ତୁମର କ'ଣ ନା, ଏଇଟା ହେଲା ତୁମର ମିଶ୍ର ଭଗ୍ନାଶ ଏବଂ ଏଇଟା ହେଲା ତୁମର ଅପକୃତ ଭଗ୍ନାଶ, କାହିଁକିନା ଏହାର ଲବଟା ବଡ଼ ହେଉଛି ହର ସାନ ହେଉଛି। ତାହେଲେ ଦେଖ ବର୍ତ୍ତମାନ ଆ ଭିତରେ ବଡ଼ କିଏ, ତୁମେ କ'ଣ କରିବ, 39କୁ 10ରେ ହରଣ କର। ଦେଖ 39କୁ 10ରେ ହରଣ କଲେ କେତେ ଆସୁଛି, 39 ହରଣ 10, 10 ତିରିକ କେତେ ଆସିବ, 30। ତାହେଲେ କେତେ ଆସିଲା ତୁମର, 9 ଆସିଲା। ତାହେଲେ ତୁମେ କେତେ ଲେଖିପାରିବ, ଏଇଟା ତୁମେ ଲେଖିପାରିବ 3/9/10। ତାହେଲେ ଦେଖ ଏଠି କ'ଣ ହେଉଛି, ତୁମର 3 ଆସୁଛି, ଏଠି 1 ଅଛି। ତା'ମାନେ ତୁମେ ଏଠି ଜାଣିଗଲ ଏଠି ତୁମର ମିଶ୍ର ଭଗ୍ନାଶ କେଉଁଭଳି ଏଠି କେଉଁଭଳି। ତାହେଲେ ଏଇଟା ଅଟୋମେଟିକାଲି ତୁମର କ'ଣ, ଏଇଟା ବଡ଼ ଆସିବ, ବୁଝିପାରିଲ ସେଇଭଳି ଭାବରେ। ତା'ପରେ ସଂଖ୍ୟାଟି ଦେଖ ବର୍ତ୍ତମାନ ତୁମେ ଏଇଟା ନିଜେ କୁହ, ଆ ଭିତରେ ବଡ଼ କିଏ ସାନ କିଏ। ଫାର୍ଷ୍ଟ ଦେଖ ବର୍ତ୍ତମାନ 49କୁ ତୁମେ ହରଣ କର କେତେରେ, ନା 9ରେ ହରଣ କର, 9 5 ଜାଣିଛ କେତେ, 45। 9 5 ହେଲା କେତେ ହେଇଗଲା, 4 ହେଇଗଲା। ତାହେଲେ ଆମେ ଏଇଟା ଲେଖିପାରିବା କେତେ, 5/4/9। ତାହେଲେ ବର୍ତ୍ତମାନ ତୁମେ ନିଜେ ଦେଖ ତୁମେ ଏଠି କେତେ ଅଛି, 5/4/9, 4/7/8। ତାହେଲେ ଏଠି କେତେ ଅଛି, ଏଠି ଅଛି 4 ଅଛି, ଏବଂ ଏଠି କେତେ ଅଛି, ଏଠି ଅଛି 5। ତା'ମାନେ ଅଟୋମେଟିକାଲି ତୁମେ ଜାଣିଗଲ ଯେହେତୁ ଏଠି 5 ଅଛି ଏବଂ ଏଠି 4 ଅଛି, ତାହେଲେ କିଏ ବଡ଼ ହେବ, ଏଇଟା ବଡ଼ ହେବ। ତୁମେ ଏଇ ଯେଉଁ ତୁମର ମିଶ୍ର ଭଗ୍ନାଶଟା ଦୁଇଟି, ଗୋଟେ ହୋଲ୍ ନମ୍ବର ଆଉ ଗୋଟେ ଫ୍ରାକ୍ସନ, ଭଗ୍ନା ସଂଖ୍ୟା ଏବଂ ଗୋଟେ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। ଦେଖ ତୁମେ ଯେଉଁ ଆକ୍ଚୁଆଲି ଏଇଟା ଲେଖୁଛ କେତେ, 5/ ଯେଉଁ ଲେଖିଲ ଏଠି ତୁମର 39/10, ଏଇଟାକୁ ତୁମେ ଲେଖିପାରିବ କେଉଁଭଳି ଭାବରେ, ଏଇଟା ଲେଖିପାରିବ 30/10 +9/10। ତ ଯାହାର ମୂଲ୍ୟଟା କେତେ ଆସିବ, 3/9/10, ଯେଉଁଟାକି ତୁମେ ଲେଖୁଛ କେତେ ନା, 3/9/10। ଓକେ ତାହେଲେ 3ରେ କେତେ ଆଡ଼ ହେଇଛି, 3ରେ 9/10 ଆଡ଼ ହେଇଛି। ସେଇଭଳି ଭାବରେ ଏଠି କେତେ ହେଇଯିବ, ଏଥିରେ କ'ଣ ହେବ, 5/4/9 ଆର ମୂଲ୍ୟ ହେଲା କ'ଣ ନା, ତୁମର 5/4/9। ସେଇଭଳି ଭାବରେ ଏଇଟା କେତେ ହେଇଯିବ, ଏଇଟା ହେଇଯିବ 4/7/8। ତାହେଲେ ଦେଖ ହୋଲ୍ ନମ୍ବରଟା କାହାର ଅଧିକା ଅଛି, ଆର 4 ଥିଲା ବେଳେ ଆର 5, ତା'ମାନେ ଏଇଟା ଅଟୋମେଟିକାଲି ଏଇଟା ବଡ଼ ଆସିବ। ତାହେଲେ ଦେଖ ତା'ପରେ ସଂଖ୍ୟାଟି ଦେଖ, ତାହେଲେ ଏଠି କେଉଁ ସିମ୍ବଲ ରହିବ, ଏଇଟା ଗ୍ରେଟର ଦ୍ୟାନ୍ ସିମ୍ବଲ। ଦେଖ ଗ୍ରେଟର ଦ୍ୟାନ୍ କ'ଣ ପାଇଁ ଦିଆହେଉଛି ନା, ଖୋଲା ପଟ ଏଇଟା ଏଇଟା ଓପନ୍ ସିମ୍ବଲ ରହିଲା, ଯେଉଁ ପଟୁ ଖୋଲା ସିମ୍ବଲ ରହିଲା ସେ ହେଉଛି ବଡ଼, ଏଇଟା ହେଉଛି ସାନ। ବର୍ତ୍ତମାନ ଦେଖ ଏଇଟା ଅଛି କେତେ, 11/10। ତାହେଲେ ବର୍ତ୍ତମାନ ହରଣ କରିଦିଅ, 10 10 10 10 ରଖିଲା 1। ତାହେଲେ ଏଇଟା ଲେଖିପାରିବ 1/1/10 ଆସିଗଲା। କିନୁ ଏଠି କେତେ ଅଛି, 2/1/10। ତାହେଲେ ତୁମେ ନିଜେ ଜାଣିପାରୁଥିବ ଏଠି କ'ଣ ଅଛି, ଆର ପୂର୍ଣ୍ଣ ସଂଖ୍ୟାଟି କେତେ ଅଛି, 2 ଥିଲା ବେଳେ ଆର କେତେ ଅଛି, ଆର 1 ଅଛି। ତାହେଲେ ଏଇଟା ଅଟୋମେଟିକାଲି ଏଇଟା ବଡ଼ ଆସିବ। ତା'ପରେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ଟା ହେଲା 5/4/9 ଏବଂ 40/9, ଆ ମଧ୍ୟରେ ବଡ଼ କି ସାନ କିଟା ତୁମେ ନିଜେ ବାହାର କର। ଦେଖ ପ୍ରଥମେ ଏହାକୁ ହରି ଦିଅ, 40 ହରଣ 9 କେତେ ହେଇଯିବ, ଏଇଟା 9 9 4 36, 9 5 45। ଦେଖ ଏଇଟା 40/7 କରିଦିଅ, 40/7, ତାହେଲେ 7 ହେଲେ 7 5 35, 40ରୁ 5 କଲେ କେତେ ହେଲା, 5 ହେଇଗଲା। ତାହେଲେ ଏଇଟା କେତେ ହେଇଗଲା, 5/5/7, ବୁଝିପାରିଲ 5/5/7। ଏଇଠି ଅଛି କେତେ, 5/4/9। ତାହେଲେ ଦେଖ ଏଠି କ'ଣ ହେଉଛି ନା, ତୁମର ଏଠି ଯେଉଁ ହୋଲ୍ ନମ୍ବର ଏଠି 5 ଆସିଲା ଏବଂ ଏଠି ମଧ୍ୟ ହୋଲ୍ ନମ୍ବର ତୁମର ଆସିଲା କେତେ, 5 ଆସିଲା। କିନ୍ତୁ ଗୋଟେ ଜିନିଷ ଅଲଗା ଆସିଲା କ'ଣ, ଯେଉଁଟାକି ତୁମର ଭଗ୍ନାଶ ଫ୍ରାକ୍ସନଟା ଚେଞ୍ଜ ଆସିଲା, ଏଠି ଥିଲା ତୁମର 4/9, ଏଠି ଆସିଲା ତୁମର 5/7। ତାହେଲେ ଦେଖ ବର୍ତ୍ତମାନ ତୁମେ କ'ଣ କରିବ, ଏଇ ଯେଉଁ ଭଗ୍ନ ସଂଖ୍ୟା ଦୁଇଟାକୁ ବର୍ତ୍ତମାନ ସମାନ କରିବ, କେମିତି କରିବ, ଗୋଟେ ହେଲା 4/9 ଆଉ ଗୋଟେ ହେଲା କେତେ, 5/7। ତାହେଲେ ତୁମେ କ'ଣ କରିବ, ଏଇ ଯେଉଁ ସଂଖ୍ୟା ଦୁଇଟାର ହର ଲସ୍ ଆକୁ ବାହାର କରିବ।
कहार 9 एवं 7 जहाँ लस हो गला कैसे 63। ताल बर्तमान तुम लिख 4/9, 4/9 इक्वल टू के तले है कैसे 63। ताल देख 9 रे के गुणले 63 आसो 9 63 इंटू 7 7 गुणन कर 63 आसो। ताले लब को बालान्स करने तुम उपर मत 7 गुणव 7 को 28। ओके ताले से भाई भाव एटी के 5/7 ताले ये हरटा मत के 63। ताले याकु बालान्स करने तुम कौन कर हर के गुणव हर बर्तमान तुम 9 गुणव 9 63। से भाई भाव लबरे 9 गुणन कर 9 5 45। ताले बर्तमान ये देख आ भितर कौटा बड़ 45/63 दुज जाक हर सामान लबटा कह बड़ हो देख आर लबटा हो 45 आर 45 थिला बेले आर लबटा हूँ कैसे 28 तमाने कौन एटा बड़ ताल तुम बुझीपार ताले एटा हूँ बड़ कैसे 40/7 ग्रेटर दैन इक्वल टू 5/4/9।